ସାରେ ତମେ ଆଉ ଆମକୁ ବୁଝାଉ ନାହିଁ, ବୁଝିଲ ନା? ଶୁଣ, ଆମେ ଯାହା ବୁଝିଛୁ ଠିକ୍ ବୁଝିଛୁ, ବୁଝିପାରିଲ? ଇଏ ଆଚ୍ଛା ଆସିବ ଭଲ ନା ନା ଥାଉ ଥାଉ, ଆଉ ଧରିବା ଦରକାର ନାହିଁ। ଆଚ୍ଛା, ଏଠି ଚକାସନ ପକେଇ ବସିଗଲ? ମୁଁ କାହିଁକି ଚକାସନ ପକେଇ ବସିବି କହିଲେ? ଆ ବସୁନାହାନ୍ତି, ମୁଁ କହିଲି ବା ଆପଣଙ୍କୁ ବସିବି। ତମେ ଖାଇ ଖାଇକି ତମର ଯାହା ଫିଗର ହେଲାଣି, ଆଉ ଇଏ ନ ଖାଇ ନ ଖାଇକି ଆମର ପୁରା ଜିରୋ ଫିଗର ହେଇଗଲାଣି, ବୁଝିଲ ବାବୁଲା ବାବୁ? ତମେ ଖାଇ ଖାଇକିରି ଏମିତି ହେଇଛ ଯେ ତମେ ଏକ୍ସରସାଇଜ କରିକି ତମର ଚେହେରାଟାକୁ କମେଇବାକୁ ଚାହୁଁଛ। ସେପଟେ ଲୋକ ପୁରା ନ ଖାଇ ନ ଖାଇକିରି ସେ ଯାହା ଛାଡ଼ ପୁରା ହୀନସ୍ଥା ହେଇଗଲେ, ତାଙ୍କର ବାହାରେ ବାଜିଗଲି ଅବସ୍ଥା। ସେଥିପାଇଁ କଣ ମୁଁ ଦାୟୀ ନା କଣ? ବାବୁଲାବୁ, ଆରେ ତମେ ଦାୟୀ ସିନା ନୁହଁ, ସରକାର ତ ଏଥିପାଇଁ ପୁରା ମଷ୍ଟ ଦାୟୀ। କଣ ପାଇଁ? ଭଲ ବୁଦ୍ଧି ଧରିଛ ଆଉ। ନାଇଁ ନାଇଁ, କ୍ରେଡିଟ ନେଲା ବେଳକୁ ତ ସବୁଯାକ ନେଇ ପଳେଇ ଯାଉଛ। ନାଇଁ ନାଇଁ, ପଚାରୁନ କଣ ପାଇଁ? କଣ ପାଇଁ? ଯେତେବେଳେ ନିଜ ଉପରୁ ଦୋଷ ପଳେଇ ଯାଉଛି, ସେ ଦୋଷ ଛଡ଼ିବା ପାଇଁ। ନାଇଁ ନାଇଁ ନାଇଁ, ଏଥିରେ ଆମର କିଛି ଭୁଲ ନାହିଁ, ଏଇଟା ରିପୋର୍ଟ ଯାହା କହୁଛି କହିକି ଦୋଷଟାକୁ ଛଡ଼େଇ ଦେଉଛ। ଆଜ୍ଞା, 2015-16 ବେଳକୁ 5 ବର୍ଷରୁ କମ୍ ଶିଶୁଙ୍କୁ ମାନେ ରକ୍ତହୀନତା ମାନେ 45%, 45% ଶିଶୁମାନଙ୍କୁ ରକ୍ତହୀନତା, ଆଉ 100-34% ଶିଶୁଙ୍କୁ ଅପପୃଷ୍ଟି ରୋଗ। ଆଚ୍ଛା ସାରେ, ମୋତେ ଗୋଟେ କଥା କୁହ, ଏବେ ପରସେଣ୍ଟେଜ୍ କମିଛି ନା କମିନି? କମିଛି। ଏଥିରୁ ଭାବ ଆମ ସରକାର କୋଭଳିଆ ଚାଲିଛି। ଭାବେ ଚାଲିଛି ଯେ, ହେଲେ କମିଛି ଯେ, ହେଲେ 4% ଜଣ କମିଛି। 4% କମିଲାଣି ଟି? ହଁ, କମିଛି ନା ନାହିଁ କୁହନ୍ତୁ। ଇଏ ମଣିଷ ବା ଖଟି ଖଟି 1% କମୁନି ମାନେ ମୋ ପେଟ ଦେଖ ବା। ଆରେ ମୁଁ କୋଉ ଚିନ୍ତାରେ ଅଛି, ଇଏ ସରକାରୀ ଦଳୀୟ ଟୋକା ହେଇକିରି ଇଏ କୋଉ ଚିନ୍ତା କଥା କହୁଛି, କଣ କହିବ କହିବ? ହାଲୋ ହେଇଲ, ଏ ଦେଖ ବା, ଇରେ ବଢ଼ିଲେ କହୁଛନ୍ତି, କମିଲେ ବି କହୁଛନ୍ତି। ଇଏ ଓଡ଼ିଶାବାସୀଙ୍କର ଏଟା ଗୋଟେ ହେଇଗଲାଣି ଆଉ କହିବାଟା। ତମ ସରକାରଙ୍କର ଗାଲେବା ଗୋଟେ ଅଭ୍ୟାସ ହେଇଗଲାଣି ଆଉ। ଗାଲୁଛନ୍ତି କଣ? ଗାଲୁଛନ୍ତି ନା ନା, କଣ ଗାଲୁଛନ୍ତି? ଆଉ ଛୁଆଙ୍କ କଥା ଛାଡ଼ମ, 15-49 ମହିଳାଙ୍କ କ୍ଷେତ୍ରରେ 100-64% ମହିଳାଙ୍କୁ ରକ୍ତହୀନତା ଅପପୃଷ୍ଟି। ଏ 5 ବର୍ଷ ତଳେ ଏମାନଙ୍କର 70% ତ ଥିବ। 51% ଥିଲା। ଏମିତି କେମିତି ହେଲା? ଏମିତି ହେବାର ନଥିଲା। ଆଚ୍ଛା ମାଷ୍ଟର, ଆଜ୍ଞା ଆମ ମାଷ୍ଟରାଣୀ କେମିତି ଅଛନ୍ତି? ଆଜ୍ଞା, ମୁଁ ରାଜ୍ୟ କଥା କହୁଛି, ମୋ ସ୍ତ୍ରୀ ଆଡ଼େ କୁଆଡ଼େ ଯାଉଛ? ହା, ଗଲି ଆଉ କେଉଁଠି ଯେ, ଯିବାକୁ କେଉଁଠି ଟାଇମ୍ ଦେଇଛ ଯେ? ମୁଁ ତ ଏଠି ଠିଆ ହେଇକି ତମ ଆଗରେ ଏକ୍ସରସାଇଜ୍ କରୁଛି। ଆଉ ଇଏ କୁଆଡ଼େ କହୁଛନ୍ତି ଯେ ଆମେ 22 ବର୍ଷ ହେଲା କୁଆଡ଼େ ଶାସନ ଗାଦିରେ ଶାସନ କରୁଛୁ। ହଇ ଆଉ ଏ କଥା କ'ଣ ତମେ ଫାଙ୍କି ଦେବ ଆମର 22 ବର୍ଷର ଶାସନ ନୁହେଁ ବୋଲି? ନାଇଁ ନାଇଁ, କିଏ କହିଲା? କରିଛ ଶାସନ କରିଛ, ହେଲେ ଇଏ 22ର ଚମତ୍କାରିତା ନା? ଆଉ ସବୁଯାକ ତ ଗଫଲତି ଆଉ କୋଳ। ହଇ ମାଷ୍ଟର, ତମେ କହିଦେଲେ ହାଇଯିବ ନା କ'ଣ ଯେ? 22 ବର୍ଷ ହେଲା ଶାସନ କରୁଛୁ, କରି ଆସିବୁ, ଆହୁରି 42 ବର୍ଷ ଯାଏ ଆମେ ଶାସନ କରୁଛୁ। ହଁ, ଏଇଟା କନଫର୍ମ, ରାଜ୍ୟଟାକୁ ରସାନ୍ତଳ କରିଦେବ, ପୁରା ପୁରା ପାତାଳକୁ ନେଇଯିବ ଆଉ, ଏଇଟା ପୁରା କନଫର୍ମ। ରାଜ୍ୟ ରାଜ୍ୟ ହେଇକିରି ଆଉ ରହିବ? ଯେଉଁ କହନ୍ତି ନା କଳିଯୁଗ ଆସିଲା, ତମେ ଆହୁରି ଅଲଗା ଯୁଗ ଗୋଟେ କର। ବୁଝିଲେ ମାଷ୍ଟର, ଓଡ଼ିଶା ଆଜି ପ୍ରଗତି ପଥରେ ଆଗେଇ ଚାଲିଛି। ହଁ, ଦେଖି ଆସିଛ ନା ନାହିଁ, ଶିକ୍ଷା କ୍ଷେତ୍ରରେ ହଉ କି ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ, ଓଡ଼ିଶା ଆଗେଇ ଆସିଛି ନା ନାହିଁ? ଇଏ ମିଛରେ ମିଛରେ ମନଟାକୁ ଟିକେ ବୁଝେଇ ଦବା କଥା ଆଉ। କ'ଣ ମିଛ? ମିଛ କୋଉଟା? ଆଉ 14 ବର୍ଷ
चौदह वर्ष हाँ मात्र चौदह वर्ष स्वतंत्र उत्कल गठन हब शहे वर्ष पूर्ति रे तमें देख आम राज्य पूरा एक नंबर राज्य राज्य अपपृष्टि रक्तहीनता बढ़ी चली आउ किछि दिन परे बसिकरी बंदे उत्कल जननी गाइबे हां कोन कोन का का बसिकी हां काई की काई बसि गाइबे काई की ठिया गी आइबे नी आउ देर रक्त थिले त ले देखंतु देखंतु मो कथा बाबन आउ कोन अवस्था अछि आउ धीर आउ कोन रक्त अछि सेत बळे ओडिसा रे रक्तहीनता अपपृष्टि एक नंबर स्थान रे थिबो राज्य सरकार दोष दौच शुण सेमी दोष दब तापर चिन्हिबो मु किए हला सरकारी दलियो टोका ओडिसार वन पीसी टोका खासम खास टोका बाबूला जेना गेला रे मते डाकंती बाबूला हाँ हाँ बुझिले हेला